ପବିତ୍ର କାର୍ତ୍ତିକ ମାସର ଆଜି ରହିଛି ଦ୍ୱିତୀୟ ସୋମବାର, ଯାହା ଲୋକକଥା ଅଛି ଏବଂ ବିଶ୍ୱାସ ରହିଛି। ଆଜିର ଦିନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ରହିଛି କଟକ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କର ପୀଠର ମୁଖ୍ୟ ଦ୍ୱାର, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ପଡ଼ି ରହିଛି, ଶୂନଶାନ ରହିଛି। ଯାହାକି ଆମେ ସିଧାସଳଖ କହିପାରିବା ପ୍ରଶାସନ ପକ୍ଷରୁ ଯେଉଁ କୋଭିଡ଼ ନିୟମକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଜଣେ ଶ୍ରଦ୍ଧାଳୁ ବାଡ଼ି ଧରି ଛୋଟେଇ ଛୋଟେଇ ଆସିଛନ୍ତି ବହୁ ଦୂରରୁ, କିନ୍ତୁ ଭଗବାନଙ୍କୁ ଦର୍ଶନ ନକରି ମନ ଦୁଃଖରେ ଫେରି ଯାଉଛନ୍ତି। ଆଜ୍ଞା କହିବେ ଆପଣ କେଉଁଠୁ ଆସିଥିଲେ, ଆଜି ଭଗବାନଙ୍କୁ ଦର୍ଶନ କଲେନି, କେମିତି ଲାଗୁଛି? ପୁରୀ ଜିଲ୍ଲାର ମାନେ ବଡ଼ଶିରେଇ ଗ୍ରାମରୁ ଆସିଥିଲି, ଦର୍ଶନ କରିପାରୁନି, ମୋ ମନରେ ଭାରି ଦୁଃଖ। କେତେ ମୋ ବୋଉ ମୋ ପାଇଁ ମୋତେ 49 ହେଲା ଓଷା କରିକିରି ଚାଲିଗଲା, ମୋର ଆଶା ଥିଲା ମୁଁ ଆଜି ଧବଳେଶ୍ୱରଙ୍କୁ ଦର୍ଶନ କରିବି, ମୋ ବାପା ବୋଉ ପାଇଁ କିଛି ମାନସିକ ରଖିବି, ସେମାନେ ଶାନ୍ତିରେ ସୁଖରେ ନିଶ୍ୱାସ ନିଅନ୍ତୁ, ତାଙ୍କ ଆତ୍ମା ଶାନ୍ତି ହେଉ, କିନ୍ତୁ ଆଜି ଦର୍ଶନ କରିପାରୁନି, ସେଥିପାଇଁ ମୋ ମନରେ ଅଶେଷ ଦୁଃଖ। ପୁଣି ଆସିବେ ଆଉ ଥରେ ଧବଳେଶ୍ୱର, ସେଇଟା ଜାଣିଥିବେ ବାବା ଜାଣିଥିବେ, ମୁଁ ଆସିପାରିବି ନାହିଁ, କହିପାରିବିନି, ମୋ ଗୋଡ଼ ଫ୍ରାକ୍ଚର୍, ମୁଁ ସେମିତି ଶାରୀରିକ ଅକ୍ଷମ, କିନ୍ତୁ ବହୁତ ଆଶା ନେଇକି ଆସିଥିଲି, ଆମେ ଜାଣିପାରିନଥିଲୁ, ଆମେ କହିଲୁ ତ ପରମପିତା ଅନ୍ତର୍ଯ୍ୟାମୀ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ଖୋଲା, ଆଉ ଏଠି ଶିବଙ୍କ ମନ୍ଦିର ଖୋଲା ନଥିବ ବୋଲି ଆମକୁ ଜଣାନଥିଲା, ମନ ଦୁଃଖରେ ବହୁତ ମନ ଦୁଃଖ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ କେଉଁଭଳି ଭାବେ ଜଣେ ଶ୍ରଦ୍ଧାଳୁ ଆସିଥିଲେ 49 ଧରି ଯେଉଁ ତାଙ୍କର ମାନସିକ ରହିଥିଲା ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥାନ୍ତେ କୋଟି ଜନ୍ମର ପୁଣ୍ୟ ମିଳିଥାନ୍ତା, କିନ୍ତୁ ଆଜି ତାହା ଘଟିପାରିଲା ନାହିଁ। ଭକ୍ତଟିଏ କୋହଭର କଣ୍ଠାରେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ବାବାଙ୍କୁ ଦର୍ଶନ ନକରି ଫେରୁଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଯେଉଁ ପୀଠ ରହିଛି, ପୀଠର ଯେଉଁ ବାହାର ପଟୁ ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି, ଯେଉଁମାନେ ମାନସିକଧାରୀ ଅଛନ୍ତି ସେମାନେ ଆଜି ଭଗବାନଙ୍କୁ ଦୀପ ବାହାରୁ ଦୀପ ଜାଳି ଯାଉଛନ୍ତି, ଯାହାଫଳରେ ଆଜି ଯେଉଁ ଭକ୍ତମାନଙ୍କର ରହିଥିଲା ମନସ୍କାମନା ରହିଥିଲା ବାବାଙ୍କୁ ଦର୍ଶନ କରିଥାନ୍ତେ, ପ୍ରଶାସନ ପକ୍ଷରୁ ଯେଉଁ 144 ଧାରା ଜାରି କରାଯାଇଛି, ଶ୍ରଦ୍ଧାଳୁମାନେ ଦର୍ଶନ ନକରି ମନ ଦୁଃଖରେ ଫେରୁଛନ୍ତି। ହୁଏତ ଆମେ ଏଠି ଗୋଟେ କଥା ସିଧାସଳଖ କହିପାରିବା, ଯେଉଁ ଶ୍ରଦ୍ଧାଳୁମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିଥାନ୍ତେ, କିନ୍ତୁ ଆଜି ତାହା ଘଟିପାରିଲା ନାହିଁ। ଶ୍ରଦ୍ଧାଳୁମାନେ ବହୁ ମନ ଦୁଃଖରେ ଫେରୁଛନ୍ତି, ଏବଂ ଅନ୍ୟ ଏପଟେ ଦେଖିବେ ଏ ଯେଉଁ ଧବଳେଶ୍ୱରର ବାହାର ଦୃଶ୍ୟ ରହିଛି, ଯାହାଫଳରେ ଯେଉଁ ପୋଲିସ ବିଭାଗର ଅଧିକାରୀମାନେ ରହିଛନ୍ତି ସିଧାସଳଖ ଭାବରେ ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି ତାଙ୍କୁ କହୁଛି। ଆଜ୍ଞା କହିବେ ଆଜି ଯେଉଁ 144 ଧାରା ଜାରି କରାଯାଇଛି କ'ଣ କ'ଣ ସବୁ କାର୍ଯ୍ୟ କରାଯାଉଛି? ହଁ, ଆମର ପୋଲିସ ପ୍ରଶାସନ ତରଫରୁ ଗୋଟେ ସେକ୍ସନ ଫୋର୍ସ ବ୍ୟବସ୍ଥା ହୋଇଛି। ହଁ, କେତେ ଭକ୍ତ ଜାଣିପାରୁନାହାନ୍ତି ଆସୁଛନ୍ତି, 144 ଧାରା ଜାରି ହେଉଛି ବୋଲି କହିଲା ପରେ ସେମାନେ ଏଇଠି ମୁଣ୍ଡିଆ ମାରିଦେଇକି ଠାକୁର ପାଖରେ ଯାଉଛନ୍ତି। ପୋଲିସ ପକ୍ଷରୁ ପ୍ରସ୍ତୁତ ଅଛୁ, ଗେଟ୍ରେ ସବୁ ଡ୍ୟୁଟି ଲାଗିଛି, ଫୋର୍ସ ବି ଡ୍ୟୁଟିରେ ଅଛନ୍ତି। ଗୁରୁଡ଼ି ଝାଟିଆ ଯେଉଁ ଥାନା ରହିଛି, ଥାନାର ଯେଉଁ କର୍ମଚାରୀ ରହିଛନ୍ତି କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ? ପ୍ରଶାସନ ପକ୍ଷରୁ ଯେଉଁ 144 ଧାରା ଜାରି କରାଯାଇଛି, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।